ପାଟିକି ଜମା ଛାଡ଼ନି। ଓ ରାମକା କେମିତି ଲାଗୁଛି? ଭଲ ଲାଗୁଛି? ହସୁ, ତାକୁ ଜମା ଛାଡ଼ନି। ଓ ରାମ କେମିତି ଲାଗୁଛି? ଭଲ ଲାଗୁଛି? ଆହୁରି ଖାଇବୁ? ମୁଁ କହିଲି ନା କା ପେଟ ତୁନ ଦେଲୁ ଯେ କହିଲି ନା କା ଏବେ ଦେ ପେଟ ତି ନାନି ହ୍ୟାଲୋ ଏ ନାନି ନାନି କିଏ ତ ନାନି ତୁ ପରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ। ନାଇଁ ନାଇଁ ମିଛା କହୁଛି। ମୁଁ ଜାଣିଛି 15 ଟଙ୍କା ଦେବାରେ ତୁ ରାଗିଛୁ ନା। 25 ଟଙ୍କା ଦେବିଲ
ସେଇଦିନ ପରିବା କିଣିବାକୁ ବଜାରକୁ ଯାଇଥିଲି, ମୋ ପାଖରେ ମାତ୍ର 30 ଟଙ୍କା ଥିଲା ଲୋ, ସେଥିପାଇଁ ମୁଁ ତତେ 15 ଟଙ୍କା ଦେଇଥିଲି। ଆଜି ତୋ ଭାଇ ମାଡ଼ ଖାଉଛୁ, ତୁ ଦେଖିପାରୁଛୁ, ଯାଉଛି ଲୋ, ଆଉ ଆସିବିନି। ଏ ବିଚାର ଯିବା ପାଇଁ ତମେ ଛାତ ଏକ ସହ କ'ଣ କରୁଛୁ, ଏ କ'ଣ କରୁଛୁ, ଏ